ଆଜି ଆମେ ବନେଇବାକୁ ଯାଉଛେ ଆଳୁ ବଘରା। ତେଣୁ ମୁଁ ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ନେଲି, ତାପରେ ସେଥିରେ ଦେଲି ଦୁଇଟି ଶୁଖା ଲଙ୍କା। ତାକୁ ହାତରେ ଛିଣ୍ଡେଇଲେ ଆଖିରେ ଲାଗିଗଲେ ପୋଡ଼ିବ, ସେଥିପାଇଁ ତାକୁ ମୁଁ ଖଡ଼ିକାରେ କାଟି ନେଲି। ତାପରେ ଦେଖନ୍ତୁ ପକେଇଲି ସେଥିରେ ପଞ୍ଚଫୁଟଣ, ଆଉ ପଞ୍ଚଫୁଟଣ ଜିରା। ତାପରେ ସେଥିରେ ମୁଁ ଏବେ ଦେବାକୁ ଯାଉଛି, ଆଗରୁ ମୁଁ ଆଳୁ ଭର୍ତ୍ତାକୁ ଅଲରେଡ଼ି ମ୍ୟାଶ୍ କରିକି ରଖିଛି, ଏବେ ଦେଲି ସେଥିରେ କିଛି ପିଆଜ। ପଖାଳ ଭାତ ସାଙ୍ଗରେ ତ ଆଳୁ ଭର୍ତ୍ତା ମସ୍ତ ଲାଗେ, ଆଉ ଖାଲି ପାଟିରେ ବି ଆପଣମାନେ ଆର ମଜା ନେଇପାରିବେ। ତାପରେ ମୁଁ ତାକୁ ହାଲକା ସାଲୋ ଫ୍ରାଏ କରିନେଲି। ତାପରେ ଏହାକୁ ପିଆଜ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏମିତି ଭାଜିବି। ଦେଖନ୍ତୁ ପିଆଜ ଆମର ଆସ୍ତେ ଆସ୍ତେ ଲାଲ ହେଇ ଆସୁଛି। ପାପଲୁ ଆମର ଖାଇବାକୁ ବହୁତ ଭଲ ପାଏ, ମୋ ଝିଅ ବହୁତ ଭଲ ପାଏ ଆଳୁ ଭର୍ତ୍ତା ଖାଇବାକୁ, ତେଣୁ ମୁଁ ତା ପାଇଁ ପ୍ରାୟ ଏମିତିଆ କରେ। ଆପଣମାନେ ବି ଖାଆନ୍ତୁ ଆଉ ଖାଇକି କେମିତି ହେଲା କହିବେ। ଦେଖନ୍ତୁ ପିଆଜ ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି। ମଝିରେ ମଝିରେ ଏମିତି ଭାଜି ନେଉଥିବେ, ନହେଲେ ପିଆଜ ଗୁଡ଼ିକ ପୋଡ଼ିଗଲେ ଆଳୁ ଭର୍ତ୍ତାର ଟେଷ୍ଟ ଭଲ ଲାଗିବନି। ପିଆଜ କେମିତି ଲମ୍ବାରେ କାଟିବେ ତାର କିଛି ଗୋଟେ ଅଲଗା ଟେଷ୍ଟ ଥାଏ, ଯେତେ ତାର ସବୁର ଗୋଟେ ପିଆଜ କଟାର ଅଲଗା ଥାଏ। ଏମିତି ସରୁ ସରୁ ଲମ୍ବାରେ କଟ୍ କରିନେବେ। ଦେଖନ୍ତୁ ମୁଁ ତାକୁ କେମିତି ଭାଜୁଛି ଏବଂ ସେ ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି। ଏବେ ଯେଉଁ ଆଳୁରେ ଲୁଣ ପକାଇ ମ୍ୟାଶ୍ କରି ରଖିଥିଲି ତାକୁ ମୁଁ ଏବେ ସେଥିରେ ପକାଇଦେଲି, ଆଉ ରେଡ଼ି ହେଇଗଲା ଆମର ଓଡ଼ିଆ ଆଳୁ ବଘରା, ଆଳୁ ଭର୍ତ୍ତା, ଆଳୁ ଚୋଖା। ଆପଣମାନେ ଯାହା ବି କହିପାରିବେ, ନିଜେ ଖାଆନ୍ତୁ ଆଉ ଆର ମଜା ନେଇ ମୋ ସହିତ ଆମ ଚ୍ୟାନେଲରେ ମୋ ଓଡ଼ିଆଣୀ 94ରେ ସେୟାର କରନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଆଳୁ ଚୋଖା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।